କେଉଁଠି ବତକ, କେଉଁଠି ଶ୍ରୀମନ୍ଦିର, ତ ଆଉ କେଉଁଠି ଓଡ଼ିଆ ପରମ୍ପରାର ଗୁରୁବାର ଝୁଟି। ଓଡ଼ିଶାର ଗ୍ରାମ୍ୟ ସଂସ୍କୃତି, ଐତିହ୍ୟ, କଳା ପରମ୍ପରାର ଅନେକ କଳାକୃତି ଯାହା ସମାଜରୁ ବାସ୍ତବରେ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି, ଯାହା ଅନୁଗୁଳ ତାଳଚେର ସହରର ପ୍ରାଚୀରମାନଙ୍କରେ ଏବେ ଦେଖିବାକୁ ମିଳିଛି। ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଚୀରରେ ଏବେ ଅନେକଗୁଡ଼ିଏ ଟେରାକୋଟା କାରୁକାର୍ଯ୍ୟ, ଗ୍ରାମ୍ୟ ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ଏହାର ଦାୟିତ୍ୱ ନେଇଛନ୍ତି ତାଳଚେର ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 17ର ମା ଜଜାଙ୍ଗୀ କାଳୀ ଏସ୍ଏଚ୍ଜି ଗ୍ରୁପ। ଏହାଦ୍ୱାରା ସହରର ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇବା ସହ ମହିଳାମାନେ ଆର୍ଥିକ ଲାଭବାନ ହୋଇପାରିଛନ୍ତି। ଟେରାକୋଟା କାର୍ଯ୍ୟ ଆମକୁ ମ୍ୟୁନିସିପାଲିଟି ତରଫରୁ ମିଳିଛି, ଆମେ ବି ଏଥିରେ କିଛି କାମ କରିଛୁ, ଆଉ ପ୍ଲସ୍ ଆମ ସହିତ ପେଣ୍ଟର ବି କରିଛନ୍ତି, ସବ୍ କଲେକ୍ଟର ଅଫିସ୍ ସାମ୍ନା କାମ କରିଛୁ, ୱାଲ୍ ଯେତେ ଅଛି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଆମେ ସେ ଗୋଟା ଯାକ କାମ କରିଛୁ। ପେଣ୍ଟରକୁ କହିଛୁ, ସେ ପେଣ୍ଟର ତିଆରି କରିଛନ୍ତି, ଆମେ ବି ସବୁ କାନ୍ଥ ସଫା କରିଛୁ ନିଜ ହାତରେ, ତାଙ୍କ ସହିତ ଆମେ ସାହାଯ୍ୟରେ ସହଯୋଗ କରି ଆମ ଏସ୍ଏଚ୍ଜି ମାନେ ବି ମିଶି ଆଉ ସେ ପେଣ୍ଟର ଭାଇଙ୍କ ସହ ମିଶି ଆମେ କାମଟା କରୁଛୁ, କିନ୍ତୁ ପେଣ୍ଟର ଡିଜାଇନ୍ କରିଛନ୍ତି ଆଉ ଝୋଟି ଗୁଡ଼ାଏ ଡିଜାଇନ୍ ଆମେ ନିଜ ହାତରେ ପକାଇ। ସେ ପାଲିଟିର ତରଫରୁ ଅଙ୍ଗନବାଡ଼ି ଗୋଟେ ଆସିଛି, ଘରେ ଲେଡ଼ିଜ୍ମାନେ ବସିକି କିଛି ଇନକମ୍ କରିପାରିବେ, ଆଉ କିଛି ଇନକମ୍ କରିପାରିବେ ଘରେ ବସିକି ବୋରିଂ ହୋଇକିନା, ସେ ବିଷୟରେ ଏରା ସବୁ ନିଜ ହାତକୁ କିଛି ପଇସା ଆସିବ ବୋଲି ଏସ୍ଏଚ୍ଜି 10 ଜଣ ଗ୍ରୁପକୁ ନେଇକି ଏଇ କାମଟା କରାହେଉଛି। ବହୁତ ଖୁସି ଅଛୁ, ଫାର୍ଷ୍ଟ ଟାଇମ୍ ଏଇଟା କାମ ଆଣିକି 10 ଜଣଙ୍କୁ ଦିଆହେଇଛି, ଆଉ ବହୁତ ଖୁସି ଅଛନ୍ତି ସମସ୍ତେ। ତାଳଚେରରେ ପ୍ରଥମ ଥର ନିମନ୍ତେ ଏଭଳି ଟେରାକୋଟା ଡିଜାଇନ୍ କାରୁକାର୍ଯ୍ୟକୁ ପ୍ରାଚୀରଗୁଡ଼ିକରେ ସଜ୍ଜିତ କରାଯାଉଛି। ଏହାସହ ମହାମାରୀ କରୋନାକୁ ନେଇ ମଧ୍ୟ ଅନେକ ଜନସଚେତନତା ସୃଷ୍ଟି କରାଯାଇଛି। ଅପରପକ୍ଷେ ତାଳଚେରର କାନ୍ଥ ବାଡ଼ରେ ଚିତ୍ରକଳାଗୁଡ଼ିକୁ ସ୍ଥାନିତ କରାଯିବାକୁ ନେଇ ତାଳଚେରରେ ବହୁ ବିଶିଷ୍ଟ ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ଏହାଦ୍ୱାରା ଆମର ଭବିଷ୍ୟତ ପିଢ଼ିକୁ ମଧ୍ୟ ଏକ ଉଚିତ ଦିଗ୍ଦର୍ଶନ ଦେଖାଇବ ବୋଲି ଆଶା କରିଛନ୍ତି ତାଳଚେରବାସୀ। ଟେରାକୋଟା କାର୍ଯ୍ୟରେ ଏମିତିକା କିଛି କାମ ହେଉଛି, ଯେମିତି ଆଦିବାସୀ ଅଞ୍ଚଳରେ ଯାହା କିଛି କାମ ସେଗୁଡ଼ା ଲୁଚି ଯାଉଥିଲା, କାମ ଆମକୁ ଜଣାପଡ଼ୁନଥିଲା ଏମିତି କାମ ଗୋଟେ ହୁଏ ବୋଲି, ସେମିତି ଏମିତି ପ୍ରାୟ ଲୋକେ ଜାଣିନାହାନ୍ତି ଯେ ସେମିତି କ'ଣ କ'ଣ ହୁଏ, କ'ଣ କ'ଣ ନାହିଁ। ତାକୁ ଆର୍ଟ ବନା ହେଇଛି, ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର, ଝୋଟି, ନୂଆ ନୂଆ ଆଇଟମ୍, ସେସବୁ ସବୁ ତିଆରି ହେଇଛି, ଯାହାକି ଲୋକେ ଜାଣିକି ଆହୁରି ପ୍ରଶଂସା ହେଉଛନ୍ତି, ଆହୁରି ଇଚ୍ଛା ହେଉଛନ୍ତି ସେ କାମ ବିଷୟରେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ନୂଆ ନୂଆ ପେଣ୍ଟିଂ ବି ତିଆରି ହୁଏ ଅଲଗା ଅଲଗା ଜାଗାରେ, ଯାହାକି କରୋନା ଏମିତି ମହାମାରୀ ଚାଲିଛି, ନୂଆ ନୂଆ କଥାଗୁଡ଼ା ସବୁ ଯେଉଁ କାମଗୁଡ଼ା ଜାଣିନାହାନ୍ତି ସେସବୁ ଶିଖା ହେଉଛି। ଖୁସି ଲାଗୁଛି ଆଜ୍ଞା, ତାଳଚେର ଯେଉଁ କାନ୍ଥବାଡ଼ରେ ଯେଉଁ ଚିତ୍ରକଳାଗୁଡ଼ିକ ସ୍ଥାନିତ ହେଉଛି, ଏହାକୁ ଦେଖିଲେ ମନେ ପଡ଼େ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ତା ଭିତରେ ଲିପିବଦ୍ଧ ରହିଛି ଏବଂ ଜୀବନ୍ତ ଭାବରେ। ତେବେ ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ ରାଜ୍ୟର କଳା, ସଂସ୍କୃତି ଓ ପରମ୍ପରା ବଜାୟ ରହିବା ସହ ଯୁବପିଢ଼ିଙ୍କୁ ପ୍ରେରଣା ଦେଉଛି। ଅନୁଗୁଳ ତାଳଚେରରୁ ଅଜିତ କୁମାର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।